ଆମେ କର୍ମ କାହିଁକି କରିବା? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକେୟଂ କର୍ମ ବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ଅର୍ଥାତ୍ ଯଜ୍ଞ ବା କର୍ତ୍ତବ୍ୟ କର୍ମକୁ କେବଳ ନିଜ ସ୍ୱାର୍ଥ ପାଇଁ କରିବା ଦ୍ୱାରା ମନୁଷ୍ୟ କର୍ମ ବନ୍ଧନରେ ବାନ୍ଧି ହୋଇଯାଏ। ତୁମେ ଆସକ୍ତି ରହିତ ହୋଇ ଯଜ୍ଞ ବା କର୍ତ୍ତବ୍ୟ କର୍ମକୁ କର୍ତ୍ତବ୍ୟ ପରମ୍ପରା ସୁରକ୍ଷିତ ରଖିବା ପାଇଁ କର। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଏହାଦ୍ୱାରା ତୁମେମାନେ ଦେବତାମାନଙ୍କୁ ବୃଦ୍ଧି ବା ଉନ୍ନତି କର ଏବଂ ସେହି ଦେବଗଣ ତୁମର ବୃଦ୍ଧି ସାଧନ କରନ୍ତୁ। ଅର୍ଥାତ୍ ନିଜ ପାଇଁ କର୍ମ ନ କରି କେବଳ ଅନ୍ୟର ହିତ ପାଇଁ ସମସ୍ତ କର୍ମ କରିବା ଦ୍ୱାରା ତୁମେମାନେ ପରମଶ୍ରେୟ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯିବ। ଏହିପରି ଆହୁରି ଭଗବତ କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।